ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଡିବିଟି ମାଧ୍ୟମରେ ଛାତ୍ରମାନଙ୍କର ସୁନ୍ଦର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସରକାରମାନେ ଅର୍ଥ ଯୋଗାଇ ଆସୁଛନ୍ତି ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଭାବରେ କିମ୍ବା ସ୍କଲାରସିପ୍ ବାବଦରେ, କିନ୍ତୁ ସେ ଅର୍ଥକୁ ଡିବିଟି ମାଧ୍ୟମରେ ପିଲାଙ୍କ ଏକାଉଣ୍ଟକୁ ନ ପଠାଇ କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ନିଜ ପାଖରେ ରଖୁଛନ୍ତି ଏବଂ ମନ ମୁତାବକ ପିଲାମାନଙ୍କୁ ଦେଉଛନ୍ତି। ଏଥିରୁ ଗୋଟିଏ ବଡ଼ ସ୍କାମ୍, ଗୋଟିଏ ବଡ଼ ଦୁର୍ନୀତି ପଦାକୁ ଆସୁଛି ଏହା ଯେ, ଯେଉଁ ଛାତ୍ରମାନେ ଛାତ୍ରୀମାନେ ପାଠ ଅଧାରୁ ଛାଡ଼ୁଛନ୍ତି ବା ଅନ୍ୟ କୌଣସି କୋର୍ସ ଜଏନ୍ କରିଦେଉଛନ୍ତି, ସେମାନଙ୍କ ନାଁରେ ଯେଉଁ ତାଙ୍କର କୋର୍ସ ଷ୍ଟଡି କୋର୍ସ ସରିବାର ଯେତିକି ସମୟ ସୀମା ଥିବ, ଧରାଯାଉ 5 ବର୍ଷରେ ସରିବାର ଥିବ କୋର୍ସ, ପିଲାଟି 2 ବର୍ଷରେ ସେ କୋର୍ସଟି ଛାଡ଼ି ଦେଉଛି, କିନ୍ତୁ ଆଉ 3 ବର୍ଷର ଷ୍ଟାଇପେଣ୍ଡ ପଇସା ଆଉ 3 ବର୍ଷର ସ୍କଲାରସିପ୍ ପଇସା ସେଇ ଅନୁଷ୍ଠାନ ପାଖରେ ରହିଯାଉଛି। ତେଣୁ ଇଏ ଏକ ସଙ୍ଗୀନ ଅଭିଯୋଗ, ଏବଂ ଅଭିଯୋଗ ନୁହେଁ, ସିଏଜିଙ୍କ ରିପୋର୍ଟ ଏହା ଆସିସାରିଛି। ଏବଂ ଯେତେବେଳେ ରାଜ୍ୟର ସବୁ ଅନୁଷ୍ଠାନ ଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ଭାବରେ ନିୟନ୍ତ୍ରିତ ହେଉଛି ବା ତା'ର ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହୁଛି, ଏ ଯେଉଁ ଅର୍ଥ ଅନିୟମିତତା ହେଉଛି, ଏକଥା ରାଜ୍ୟ ସରକାର କେମିତି ଜାଣିପାରୁନାହାନ୍ତି? ଏଥିରେ ରାଜ୍ୟ ସରକାରଙ୍କର ସିଧାସଳଖ ହାତ ନାହିଁ ତ? ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ଛାତ୍ରମାନଙ୍କର ଭବିଷ୍ୟତକୁ ନେଇ ଏଭଳି ଛାତ୍ରମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ପଇସା ଆମେ ଶୁଣିଥିଲୁ ଆଗରୁ, ସେଇଟା ଭତ୍ତା, ଭୂତ ଭତ୍ତା ଟଙ୍କା ଖାଇଯାଉଥିଲେ, ଭୂତ ହିତାଧିକାରୀ ଥିଲେ, କିନ୍ତୁ ବର୍ତ୍ତମାନ ଭୂତ ସ୍କଲାରସିପ୍ ହିତାଧିକାରୀ ରହୁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।